ଓଡ଼ିଶା ଆଇନ ସେବାର ଲୋକ ଅଦାଲତ ମାଆଙ୍କ ଦୁଃଖ ବୁଝିବେ ତିନି ପୁଅ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ସରିଆ ଗ୍ରାମ ପଞ୍ଚାୟତରେ ଏକ ଘରୋଇ ବିବାଦ ସୃଷ୍ଟି ହୋଇଥିଲା। ସୋମବାର ଦିନ ଏହାର ସମାଧାନ କରାଯାଇଥିଲା। ସମାଧାନ ଅନୁସାରେ ମାଆଙ୍କ ଦୁଃଖ ସମସ୍ୟା ବୁଝିବେ ବୋଲି ତିନି ପୁଅ ପ୍ରତିଶ୍ରୁତି ଦେଇଛନ୍ତି। ସରିଆ ଗ୍ରାମର ବିଧବା ବୃଦ୍ଧା ସାବିତ୍ରୀ ସାହୁଙ୍କ ପରିବାରରେ ଦେଖାଦେଇଥିବା ଘରୋଇ ବିବାଦର ସମାଧାନ ଦିଗରେ ଅଦାଲତରେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ନରୁତମ ଦାସ, ମହିଳା ପରାମର୍ଶଦାତା କିରଣ ବାଳା ନାୟକ, ମହିଳା ପରାମର୍ଶଦାତା ଗୋଲାପ ସିଂ, ସ୍ଥାନୀୟ ସରପଞ୍ଚ ଜନନୀ ଭୋଇ, ଗ୍ରାମର ବୁଦ୍ଧିଜୀବୀ, ନର୍ଲା ପୋଲିସର ସହାୟତାରେ ଏହାର ସମାଧାନ କରାଯାଇଛି। ସାବିତ୍ରୀ ସାହୁଙ୍କ ବଡ଼ ପୁଅ କୃତିବାସ ସାହୁ, ଅଶୋକ ସାହୁ, ପ୍ରଦୀପ ସାହୁଙ୍କ ମଧ୍ୟରେ ଘର ଜମିବାଡ଼ି ଭାଗବଣ୍ଟାକୁ ନେଇ ଘରୋଇ ବିବାଦର ବିଚାର ଲିଖିତ ଘୋଷଣା ନାମରେ ଉଲ୍ଲେଖିତ ବିଷୟକୁ ନେଇ ଦୁଇ ପକ୍ଷରୁ ରାଜି ପରେ ସମାଧାନ କରାଯାଇଥିଲା, ଯାହାଦ୍ୱାରା ଦୀର୍ଘ ଦିନର ଜମିଜମା ବିବାଦ ଓ ବୃଦ୍ଧା ମାଆଙ୍କ ଦେଖାରେଖାରେ ପୁଅମାନେ ରାଜି ହୋଇ ଘରୋଇ କଳିର ସମାଧାନ କରିଥିଲେ। ପ୍ରକାଶ ଯେ ଘରୋଇ ବିବାଦକୁ ନେଇ ସାବିତ୍ରୀ ଅବହେଳିତ ଓ ସମସ୍ୟା ଭିତରେ ରହିଥିଲେ, ଜାତୀୟ ମାନବାଧିକାର ସଂଗଠନ ଏହା ଜାଣିବା ପରେ ସମାଧାନ କରିଥିଲେ। ଆମକୁ ଏକ ସାବିତ୍ରୀ ସାହୁ, ଯିଏକି କଳାହାଣ୍ଡି ନର୍ଲା ବ୍ଲକର ଗାଁର ସରିଆ ଗ୍ରାମର, ସେ ଆମକୁ ଏକ ଅଭିଯୋଗ ହୋଇଥିଲା ଆମ ପାଖରେ ବାଇ ପୋଷ୍ଟରେ ଯାଇ ପହଞ୍ଚିଥିଲା। ସେ ତାଙ୍କର ତିନି ପୁଅ ତାଙ୍କୁ ଖାଇବାକୁ ଦେଉନାହାନ୍ତି ଏବଂ ହଇରାଣ କରୁଛନ୍ତି। ତତ୍କ୍ଷଣାତ୍ ଆମର ଏକ ଟିମ୍ ଆସି ନର୍ଲା ଥାନାର ସହାୟତାରେ ଆମେ ଆସିକି ସରିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ ଏବଂ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମହୋଦୟା, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ ଏବଂ ତାଙ୍କର ଯିଏ ଜାତି ଭାଇ ଅଛନ୍ତି ତାଙ୍କର ସଭାପତି ସମ୍ପାଦକ ମଧ୍ୟ ସେମାନେ ମଧ୍ୟ ଆମକୁ ସହଯୋଗ କରି ଆଜି ଆମେ ଏଠି ବୈଠକଟେ ବସେଇଥିଲୁ ସଭା। ଏବଂ ଏ ସଭା COVID-19 ନିୟମକୁ ଗୁରୁତ୍ୱ ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଗୋଟେ ସଭା କରିଥିଲୁ। ଏହି ସଭାରେ ଆମର ମା ତିନି ପୁଅ ଯାଙ୍କୁ ଆମେ ମଧ୍ୟ ପଚାରିଥିଲୁ କାହିଁକି ମାଆକୁ ଏମିତି ହଇରାଣ କରୁଛନ୍ତି, ତାଙ୍କ ସମସ୍ୟା ଥିଲା ସିଭିଲ୍ ମ୍ୟାଟର, ଟିକେ ଜାଗାବାଡ଼ି ସମସ୍ୟା ଥିଲା, ଯାହାଫଳରେ କି ବଡ଼ ଦୁଃଖଦ କଥା ଯେ ଆଜିକାର 2020 ଆମେ ଆଜି ପହଞ୍ଚିଲେଣି, କିନ୍ତୁ ସବୁଠୁ ଦୁର୍ଲଭ ଜୀବନ ମା ଆଉ ବାପା, ଆମେ ଯଦି ତାଙ୍କୁ ଏମିତି ହଇରାଣ କରିବା ଗୋଟେ ଛୋଟ କଥା ଜାଗାବାଡ଼ି ସମସ୍ୟା ପାଇଁ, ତେଣୁ ଇଏ ହେଉଛି ବଡ଼ ଅପରାଧୀ ଜିନିଷ, ତେଣୁ ଦୁଃଖଦ ଜିନିଷ। ତେଣୁ ଆଜି ଆମେ ବୈଠକରେ ଫଇସଲା ହେଲା ଏବଂ ତିନି ପୁଅମାନେ ମଧ୍ୟ ରାଜି ହେଲେ ଯେ ନାହିଁ ଆମେ ମାଆକୁ ଖାଇବାକୁ ଦେବୁ ଏବଂ ତିନି ପୁଅଙ୍କର ଯେଉଁ ଅଭିଯୋଗ ଥିଲା ଯେ ଜାଗାବାଡ଼ି ସମସ୍ୟା ଛୋଟମୋଟ ସମସ୍ୟା, ତାକୁ ମଧ୍ୟ ଆଜିରେ ସମାଧାନ କରାଗଲା ଏବଂ ମାଆକୁ ଖାଇବାକୁ ଦେବେ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଡିକ୍ଲାରେସନ ଏଗ୍ରିମେଣ୍ଟ କୋର୍ଟ ପେପରରେ ମଧ୍ୟ କରାଗଲା। ଯେଉଁ କୋର୍ଟ ପେପରରେ ଯଦି ସେମାନେ ଅବମାନନା କରନ୍ତି ତାହେଲେ ଆଇନ ବିଧି ଦ୍ୱାରା ସେମାନେ ଦଣ୍ଡିତ ହେବେ ଏବଂ ତାଙ୍କ ଉପରେ କେସ୍ କରାଯିବ।